ମୋର ସବୁ ଭାଇ ଭଉଣୀମାନେ ଟିକେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇ ଭଉଣୀମାନେ ମୋ ଟ୍ରେନ୍ ଯାତ୍ରା କରୁଛନ୍ତି ନା, ଏତେ ସହଜ କଥା ନୁହେଁ। ଟିକେ ଭିଡ଼ିଓଟାକୁ ଦେଖନ୍ତୁ, କିଏ କେଉଁ ଅବସ୍ଥାରେ ଯାଉଛି, କେତେ ଠେଲା ପେଲାରେ, ମାନେ ଠିଆ ହେବାକୁ ଜାଗା ନାହିଁ, ଅଣନିଶ୍ୱାସ ଭଳିଆ ଲାଗୁଛି। ହେଲେ ମୋର ଭଉଣୀମାନେ, ମୋର ଭାଇମାନେ, ମୋର ମା ମାନେ କେତେ କଷ୍ଟରେ ଟ୍ରେନ୍ ଯାତ୍ରା କରୁଛନ୍ତି। ଏଇ ଜେନେରାଲ ବଗିରେ ଟ୍ରେନ୍ ଯାତ୍ରା କରିବା ଏତେ ସହଜ ନୁହେଁ ଭାଇ। ଆରେ, ଗାଁର କେତେ ପୂଜା ପର୍ବ ହେଉଛି, କିନ୍ତୁ ତାକୁ ଛାଡ଼ିକି ଆସିକି ଆମେ ବିଦେଶରେ ଖଟୁଛନ୍ତି। କ'ଣ ପାଇଁ ଜାଣିଛ? ପେଟକୁ 2 ମୁଠା ଦାନା ପାଇଁ। କିଏ କାହା ପିଲା ଛୁଆ ଛାଡ଼ିକି ଆସି ତ, କିଏ କାହା ବାପା ମାଆକୁ ଛାଡ଼ିକି ଆସୁଛି। କାହିଁ ଜାଣିଛ? କେବଳ ଖାଇବା ପାଇଁ, ପଇସା ପାଇଁ। ଆଜ୍ଞା, ସତ କଥା, ନ ଖାଇ ପିଇକି ଡ୍ୟୁଟି ଯିବାକୁ ପଡ଼ୁଛି। ସମସ୍ତେ ଭାବୁଥିବ ବିଦେଶରେ ବହୁତ ଖୁସିରେ ରହୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ବହୁତ ଭଲରେ ରହୁଛନ୍ତି। ଟ୍ରେନ୍ ଯାତ୍ରା କରିବା ଏତେ ସହଜ ନୁହେଁ କି ବିଦେଶରେ କାମ କରିବା ଏତେ ସହଜ ନୁହେଁ। ଖାସ୍ ସେଇମାନଙ୍କ କତି ସେୟାର କର ଯେଉଁମାନେ ଭାବୁଛନ୍ତି ହେଲା ବିଦେଶରେ ବହୁତ ଭଲରେ ଅଛନ୍ତି। ସମସ୍ତଙ୍କ କତି ଟିକେ ସେୟାର କରିଦେବ। ଜୟ ଜଗନ୍ନାଥ।